ଝଲସୁଛି ତାଳଚେର ସହର, ଗଳିକନ୍ଦି ସାହି ବସ୍ତି ସବୁଠି ଚାଲିଛି ଅଗ୍ରପୂଜ ଗଜାନନଙ୍କର ପୂଜା ଉତ୍ସବ। ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ତାଳଚେରର ଗଣେଶ ପୂଜା ଦେଖିବା ପାଇଁ ସଞ୍ଜ ନଇଲା କ୍ଷଣି ସହରକୁ ଛୁଟୁଛି ଦେଖଣାହାରୀଙ୍କ ଭିଡ଼। ଏଥର ପ୍ରାୟ 100ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। କେଉଁଠି ଶ୍ରୀକ୍ଷେତ୍ରର ରତ୍ନ ଭଣ୍ଡାର ସ୍ଥାନାନ୍ତରଣର ଦୃଶ୍ୟ ମଧ୍ୟରେ ଗଜାନନଙ୍କୁ ପୂଜା କରାଯାଉଛି ତ ଆଉ କେଉଁଠି ରାଧାକୃଷ୍ଣ ଲୀଳାରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ, କେଉଁଠି ବଟ ଗଣେଶ ରୂପରେ ପୂଜା ପାଉଛନ୍ତି ଗଣେଶ ଠାକୁର। ମେଢ ସବୁ ଜାଗାରେ ତ ଭଲ ହୋଇଛି ମେଢ, ଏଠି ବି ମାର୍କେଟ ବି ପ୍ରଜାମଣ୍ଡଳରେ ସବୁ ଭଲ ପଡ଼େ, ଏ ବର୍ଷ ବି ଭଲ ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ଭେରାଇଟି ଜିନିଷ ବି ପଡ଼ିଛି ସବୁ। ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ମୁଁ ବି କରୁଛି, ଖାଉଛନ୍ତି ପିଉଛନ୍ତି ଏବଂ ଦୋଳି ବି ପଡ଼ିଛି। ପ୍ରାୟ ଦୀର୍ଘ 70-80 ବର୍ଷ ହେଲାଣି ଏଇ ପ୍ରଭୁ ଗଜାନନଙ୍କର ପୂଜା ହେଉଛି। ତାଳଚେର ଗଣପର୍ବ ତଥା ଓଡ଼ିଶା ପ୍ରସିଦ୍ଧ ତାଳଚେର ଗଣେଶ ପୂଜା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହାଣ୍ଡି ଧୁଆ ଛକଠାରୁ ଆରମ୍ଭ କରି ବଡ଼ ବଜାର ଦୀର୍ଘ 8 କିଲୋମିଟର ବ୍ୟାପୀ ସହର ଏବଂ ବିଭିନ୍ନ ସାହିରେ ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଛି। ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହୋଇ ଏହି ପୂଜା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ, ଏଥିପାଇଁ ସାରା ସହର ଏବେ ରଙ୍ଗୀନ ହୋଇ ଉଠିଛି। 1948 ଆଜି ଯାଏ ଗଜାନନଙ୍କ ପୂଜାକୁ ସମସ୍ତେ ପାଳି ଆସୁଛନ୍ତି। ଅଳ୍ପ କେତେଟା ପୂଜା ମଣ୍ଡପରୁ ଆରମ୍ଭ ହୋଇଥିବା ପୂଜା ଏବେ ପହଞ୍ଚିଛି 100ଟି ମଣ୍ଡପରେ ଆଉ ମାନ୍ୟତା ପାଇଛି ଗଣପର୍ବର। ଏ ବର୍ଷ ତ ଗଣେଶ ପୂଜା ଟିକେ ନିଆରା, କାରଣ ଏଇଟା ଆମ ତାଳଚେରର ଗଣପର୍ବ। ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାରିଆଡ଼େ ଧୂଳି ଭୁଳି ପଡ଼ିଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ, ଛୁଆମାନେ ବି ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମର ଦୀର୍ଘ 73 ବର୍ଷର ଅନୁଷ୍ଠାନ ବଉଳଛକ ରାସପାଟି ପୂଜା କହିଲେ ଲୋକ ଖୋଜି ଖୋଜି ବଉଳଛକୁ ଆସନ୍ତି ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଆମର ପୁରୀ ରତ୍ନ ଭଣ୍ଡାର ଯେଉଁ ଖୋଲା ଦୀର୍ଘ 46 ବର୍ଷର ଯେଉଁ ଥିଲା ଲୋକଙ୍କ ପ୍ରତୀକ୍ଷା ସେଇ ଖୋଲାଲା, ସେଇ ବାବଦରେ ଆମ ଗଣେଶଙ୍କ ସାମ୍ନାରେ ଦର୍ଶନ ପାଇଁ କରିଛୁ। ସମସ୍ତଙ୍କ ଲାଗି ସବୁଠି ସବୁ ସୁରକ୍ଷା ଝଗଡ଼ା ଯେଉଁଠି ନବ ଶାନ୍ତି ଶୃଙ୍ଖଳା କମିଟି କରାହେଇଛି, ସବୁ ଜିନିଷର ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ। କେଉଁଠି ପୋଲିସ ପ୍ରଶାସନ ତାକୁ ଭଲ ଭାବରେ ମନିଟରିଂ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆକୁ କିଛି ଅସୁବିଧା ହେବନି ବୋଲି ଆମେ ଅନୁମାନ କରୁ। ପୂଜାରେ ବୁଲିବା ସହ ତାଳଚେର ହାଟ ତୋଟା ପ୍ରଜାମଣ୍ଡଳ ଭବନ ନିକଟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୀନା ବଜାର ସମସ୍ତଙ୍କର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହୋଇଥିବା ପୂଜା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତାଳଚେରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ ରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।